ଶ୍ରୀଲଙ୍କାର କଲମ୍ବୋ ପୋର୍ଟରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି ଆଦାନୀ ଜେକେଏଚ୍ ଟର୍ମିନାଲ୍। 2025 ପ୍ରଥମ କ୍ୱାର୍ଟରରେ ପ୍ରଥମ ପର୍ଯ୍ୟାୟ ଅପରେସନ୍ ହୋଇପାରେ। ଆଦାନୀ ଜନ୍ କେଲ୍ସ ହୋଲ୍ଡିଂ ୱେଷ୍ଟ କୋଷ୍ଟ ଟର୍ମିନାଲ୍ରେ ପହଞ୍ଚିବ ପ୍ରଥମ କାର୍ଗୋସିପ୍। ପ୍ରଥମ ପର୍ଯ୍ୟାୟରେ ଆଦାନୀ ଜେକେଏଚ୍ ୱେଷ୍ଟ କୋଷ୍ଟ ଟର୍ମିନାଲ୍ର ମୋଟ କ୍ଷମତା 1.5 ମିଲିୟନ୍ TEU ରହିଛି। ତେବେ ବର୍ତ୍ତମାନ କଲମ୍ବୋ ପୋର୍ଟର ମୋଟ କ୍ଷମତା ରହିଛି ବାର୍ଷିକ 8 ମିଲିୟନ୍ TEU। କଲମ୍ବୋ ପୋର୍ଟର ୱେଷ୍ଟ କଣ୍ଟେନର ଟର୍ମିନାଲ 2025 ପ୍ରଥମ କ୍ୱାର୍ଟରରୁ ଅପରେସନ୍ ଆରମ୍ଭ କରିବା ନେଇ ଆଶା ରଖିଛି ଆଦାନୀ ଗ୍ରୁପ୍। ଆଦାନୀ ଜେକେଏଚ୍ ନାଁରେ ପରିଚିତ ଏହି ଟର୍ମିନାଲ୍କୁ ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ଏବଂ ଶ୍ରୀଲଙ୍କାର ଜନ୍ କେଲ୍ସ ହୋଲ୍ଡିଂ PLC ନିର୍ମାଣ କରିଛନ୍ତି। ଶ୍ରୀଲଙ୍କାର ଏକ ସ୍ଥାନୀୟ ଗଣମାଧ୍ୟମରେ ଏ ସମ୍ପର୍କିତ ସୂଚନା ଦିଆଯାଇଛି। ସୂଚନା ମୁତାବକ ନଭେମ୍ବର 6 ତାରିଖରେ ଏକ ଇନ୍ଭେଷ୍ଟର୍ସ ୱେବିନାରରେ ଜେକେଏଚ୍ ଚେୟାରପର୍ସନ୍ କୃଷ୍ଣ ବାଲେନ୍ଦ୍ର କହିଥିଲେ ଯେ ଟର୍ମିନାଲ୍ର ପ୍ରଥମ ପର୍ଯ୍ୟାୟ ଅପରେସନ୍ ଆସନ୍ତା ବର୍ଷ ପ୍ରଥମ କ୍ୱାର୍ଟରରେ ଆରମ୍ଭ ହୋଇପାରେ। ଏହି ଟର୍ମିନାଲ୍ କାର୍ଯ୍ୟକ୍ଷମ ହେଲେ ପୋର୍ଟର ମୋଟ କ୍ଷମତାରେ ଅତିରିକ୍ତ 1.5 ମିଲିୟନ୍ TEU ଯୋଗ ହେବ। ଏହି ଟର୍ମିନାଲ୍ରେ ବ୍ୟବହାର ହେବାକୁ ଥିବା ୟାର୍ଡ କ୍ରେନ୍ ଓ କ୍ୱେର ପ୍ରଥମ ବ୍ୟାଚ୍ ସେପ୍ଟେମ୍ବର ମାସରୁ ଆସିସାରିଛି। 2024 ଶେଷ କ୍ୱାର୍ଟର ସୁଦ୍ଧା ଏହି କ୍ରେନ୍ ଲାଗିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଖବରକାଗଜରେ ପ୍ରକାଶିତ ସୂଚନା ମୁତାବକ ଇନ୍ଭେଷ୍ଟର୍ସଙ୍କୁ ଦିଆଯାଇଥିବା ତ୍ରୟମାସିକ ରିପୋର୍ଟରେ ଜେକେଏଚ୍ କହିଛି ଯେ ଟର୍ମିନାଲ୍ରେ ବାକି କାମଗୁଡ଼ିକ 2026 ମଧ୍ୟଭାଗ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ଗତବର୍ଷ ନଭେମ୍ବର ମାସରେ ଆଦାନୀ ଗ୍ରୁପ୍କୁ ଆମେରିକାର DFC ପକ୍ଷରୁ କଲମ୍ବୋ ୱେଷ୍ଟ ଇଣ୍ଟରନ୍ୟାସନାଲ୍ ଟର୍ମିନାଲ୍ ନିର୍ମାଣ ପାଇଁ $553 ମିଲିୟନ୍ ପାଣ୍ଠି ମିଳିଥିଲା। ଯେତେବେଳେ କି ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ପରିଚାଳନା ନିର୍ଦ୍ଦେଶକ କରନ୍ ଆଦାନୀ କହିଥିଲେ ଯେ ପ୍ରଥମ ଥର ପାଇଁ ଆମେରିକାର ସରକାରଙ୍କ ସଂସ୍ଥା DFC ଜରିଆରେ ଶ୍ରୀଲଙ୍କାରେ କୌଣସି ପୋର୍ଟରେ ନିବେଶ ତଥା ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ପ୍ରକଳ୍ପରେ ନିବେଶ ଆସିଛି। DFC କୌଣସି ପ୍ରକଳ୍ପରେ ସେତେବେଳେ ନିବେଶ କରିଥାଏ ଯେତେବେଳେ ଆମେରିକା କଂଗ୍ରେସ ଏହାକୁ ପ୍ରଥମେ ମଞ୍ଜୁରୀ ଦେଇଥାଏ। ତେଣୁ ଏହି ମଞ୍ଜୁରୀ ଆଦାନୀ ଗ୍ରୁପ୍ର ଆର୍ଥିକ ଏବଂ କାର୍ଯ୍ୟକାରୀ ଦକ୍ଷତା ଉପରେ ଥିବା ବିଶ୍ୱସନୀୟତାକୁ ଦର୍ଶାଉଛି। ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ଲିମିଟେଡ୍ ଦେଶର ସର୍ବବୃହତ ଘରୋଇ ପୋର୍ଟ ପରିଚାଳନା କରୁଥିବା କମ୍ପାନୀ। ଦେଶର ପୂର୍ବ ଉପକୂଳରେ ଏହାର 8 ପୋର୍ଟ ଏବଂ ଟର୍ମିନାଲ୍ ରହିଥିବା ବେଳେ ପଶ୍ଚିମ ଉପକୂଳରେ 7 ପୋର୍ଟ ଏବଂ ଟର୍ମିନାଲ୍ ରହିଛି। ଦେଶର ମୋଟ ପୋର୍ଟ ଭଲ୍ୟୁମ୍ରେ ଆଦାନୀ ପୋର୍ଟର 27% ଭାଗିଦାରୀ ରହିଛି। ଦେଶ ବାହାରେ ଇସ୍ରାଏଲ୍ର ହାଇଫା ପୋର୍ଟ ଏବଂ ଦାରେସଲାମ ପୋର୍ଟର କଣ୍ଟେନର ଟର୍ମିନାଲ୍ 2 ପରିଚାଳନା କରୁଛି ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।